ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଚିନା ମାଳିପସ୍ତି ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟ। 1982 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟକୁ 5G ଯୋଜନାରେ ସାମିଲ କରାଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। ବିଦ୍ୟାଳୟର ରଙ୍ଗ ବଦଳିଗଲା। 2023 ମସିହା ଏପ୍ରିଲ 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ଫଳକ ଲାଗିଲା। 5G ବିଦ୍ୟାଳୟରେ ରୂପାନ୍ତରିତ କରି ବାହା ବାହା ନେଲା BJD ସରକାର। ଉପରେ ଚକାଚକ ଦେଖାଯାଉଥିବା ଏହି ବିଦ୍ୟାଳୟର ମାତ୍ର ବର୍ଷକରେ ଚିତ୍ର ବଦଳିଗଲା। ସାମାନ୍ୟ ପବନରେ ବିଦ୍ୟାଳୟ ଶ୍ରେଣୀ ଗୃହର ଆଜବେଷ୍ଟସ୍ ଭାଙ୍ଗି ଚୁର୍ମାର ହୋଇଗଲା। ନିମ୍ନମାନର କାମ ଯୋଗୁଁ ବର୍ଷକରେ 5G ବିଦ୍ୟାଳୟର ରୂପରେଖ ବଦଳି ଯାଇଛି। ଏବେ ବିଦ୍ୟାଳୟ ଖୋଲିଥିବା ବେଳେ ଶ୍ରେଣୀ ଗୃହ ନଥିବାରୁ ଛାତ୍ରଛାତ୍ରୀ ଖୋଲା ମେଲାରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଆମ ସ୍କୁଲରେ 2 ବର୍ଷ ହେଲା ଟିଚର ନାହାନ୍ତି। 2 ଜଣ ଟିଚର ଅଛନ୍ତି, ଇତିହାସ ଭୂଗୋଳ ଇଂରାଜୀ ପଢ଼ିବା ପାଇଁ ଟିଚର ନାହାନ୍ତି। ଆଉ ସ୍କୁଲରେ ପିଲା ଅଛନ୍ତି 9-10 ମିଶିକି ହେବେ 95, ସେତିକି ପିଲା ଅଛନ୍ତି। ଆଉ ପଢ଼ିବା ପାଇଁ ଅସୁବିଧା ହେଉଛି, ବସୁଛୁ ଆମେ ଖୋଲା ସ୍ଥାନରେ ବସୁଛୁ ବାହାରେ, ଆଉ ସେ ଖରା ବର୍ଷା ହେଲେ ବସିବା ଅସମ୍ଭବ, ପଢ଼ିବା ପାଇଁ ଅସୁବିଧା ବହୁତ ହେଉଛି, ଟିଚର ଦରକାର ଆମକୁ। 2ଟି ଯାକ ସ୍ମାର୍ଟ କ୍ଲାସରୁମ୍ ଭାଙ୍ଗିଗଲା, ଏବେ ଆମେ ଖୋଲା ସ୍ଥାନରେ ରହି ପାଠ ପଢ଼ୁଛୁ। ଖରା କିମ୍ବା ବର୍ଷା ହେଲେ ପାଠପଢ଼ା ହୋଇପାରୁନାହିଁ, ତେଣୁକରି ଏଥିପାଇଁ ଆମ ସ୍କୁଲକୁ କୌଣସି ଉଚ୍ଚ କର୍ମଚାରୀ ମଧ୍ୟ ଆସିକି କିଛି ଦେଖିନାହାନ୍ତି କି ଆମକୁ କିଛି ସମ୍ବୋଧନ ଜଣାଇନାହାନ୍ତି। ତେଣୁକରି ମୁଁ ଅନୁରୋଧ କରୁଛି କି ଆମର ଏଇ ନୂଆ ସରକାର ଆମ ପାଇଁ ଶିକ୍ଷକ ଏବଂ ସ୍ମାର୍ଟ କ୍ଲାସରୁମ୍ 2ଟା ଯୋଗାଇ ଦେବା ପାଇଁ ଅନୁରୋଧ କରୁଛି। ମାଷ୍ଟର ନାହିଁ ଆଉ ଶିକ୍ଷକ ନାହିଁ, ପାଠ ଆଉ ଛୁଆ କ'ଣ ପାଠ ପଢ଼ିବେ? ତାପରେ ପରେ ଏଇ ତ ଘର ସବୁ ସରକାର ଯେଉଁ ଦେଲା, ଏ ଘରର ତ ଯାହା ଦେଲା ସେ କଣ୍ଟ୍ରାକ୍ଟରମାନେ ଯାହା କାମ କଲେ ଖାଲି ଟିକିଏ ରଙ୍ଗ ଛାଟି ଦେଇକି ସବୁ ପଇସାକୁ ସବୁ ନେଇଗଲେ ଆଜ୍ଞା। ଆଉ ଏହା ତ ଗାଁରେ ତ ଘର ଦ୍ୱାର କିଛି ନଷ୍ଟ ହେଇନି, ଏଠି ଦେଖିଲା ବେଳକୁ ଟିକିଏ ଖାଲି ମେଘ ହେଲା, ଆଉ ସାଙ୍ଗେ ସାଙ୍ଗେ ଏହା ତ ସବୁ ଖସି ପଡ଼ିଛି। ଆଉ ବର୍ତ୍ତମାନ ଏଇନା ସେ ଗଛ ତଳେ ବସିକି ପାଠ ପଢ଼ୁଛନ୍ତି, ବହୁତ ହଇରାଣ ଅବସ୍ଥାରେ ଆଜ୍ଞା। ଆଉ ପାଠ ଆଉ କ'ଣ ପଢ଼ିବେ, ଆଉ ତାଙ୍କ ତ ବସିବା ସ୍ଥାନ ନାହିଁ ଆଜ୍ଞା। ଆଉ ଏବେ ବିଦ୍ୟାଳୟରେ 9ମ ଓ 10ମ 2ଟି ଶ୍ରେଣୀରେ 95 ଜଣ ଛାତ୍ରଛାତ୍ରୀ ଶିକ୍ଷାଦାନ କରୁଛନ୍ତି, ମାତ୍ର 2 ଜଣ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ବିଦ୍ୟାଳୟଟି 5G ସାମିଲ କରାଯାଇଛି ସତ, କିନ୍ତୁ ଶିକ୍ଷକ ମରୁଡ଼ି ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। 2ଜଣ ଶିକ୍ଷକ ବିଜ୍ଞାନ ଶିକ୍ଷକ ହୋଇଥିବା ବେଳେ ଜଣେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହି ଅଧିକାଂଶ ସମୟ ଅଫିସ କାର୍ଯ୍ୟ କରୁଛନ୍ତି, ତେଣୁ ଛାତ୍ରଛାତ୍ରୀ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ପୁରା ଆଜ୍ଞା 5G ସ୍କୁଲଟା ଆଜ୍ଞା ପୁରା ନିମ୍ନମାନର କାମ ହେଇଛି, ଟୋଟାଲ ସିମେଣ୍ଟିକ ବି ଲଗାଇ ନାହାନ୍ତି, ଉପରେ ଇଏ ଚାଦର ବି ମାରିନାହାନ୍ତି, ଏଠି ସବୁ ଲୁଟ୍ ଚାଲିଛି ଆଜ୍ଞା। ଲୁଟ୍ ସବୁ ପଇସା ଟୋଟାଲ ଖାଇଦେଇଛନ୍ତି, ଘର କାମରେ ଖାଲି ଟିକେ ଟିକେ ସିମେଣ୍ଟ ଦେଇକି ନେଚାଇ ଦେଇଛନ୍ତି, କଲର୍ ମାରିଦେଇଛନ୍ତି, ଆଉ ବାହାରୁ ଚକା ଚକା ଦିଶୁଛି କିନ୍ତୁ ଭିତରେ ପୁରା ଫପା। ଏତେ ଘର ଅଛି ଗାଁରେ ଆଜ୍ଞା, ଗୋଟେ ଚାଳ ଛପର ଉଡ଼ି ନାହିଁ କି ମାଟି ଘର ଉଡ଼ି ନାହିଁ ଆଜ୍ଞା। ଏଇ ଘରଟା କାହିଁକି ଗଲା ଆଜ୍ଞା? ପୁରା ନିମ୍ନମାନର କାମ ହେଇଥିବାରୁ ଏହାର ଅବସ୍ଥା ଏଇଆ ହେଲା, ଖାଲି ଗାଁକୁ ମାତ୍ର 5G କହୁଛନ୍ତି କିନ୍ତୁ 5G କିଛି କାମ ନାହିଁ। ଏଠି ଯେଉଁ 5G ଯେଉଁ ନିମ୍ନମାନର କାମ ହୋଇଛି, ଯେଉଁ କଣ୍ଟ୍ରାକ୍ଟର କାମ କରିଛି ଆଜ୍ଞା, ଏ ପଇସା ଯିଏ ହରିଲୋଡ଼ କରିଛି ସେ ଆମେ ଚାହୁଁଛୁ ଯେ ଭିଜିଲାନ୍ସ ଚଢ଼େଇ ହଉ। ପଇସା ତକ ସବୁ ଭାଗ କରି ନେଇଗଲା, ଏ ଖାଲି ଘରଟା ଇଏ କରିଦେଲେ, ଆଉ କଲର୍ ମାରିଦେଇକରି ପଇସା ଉଠେଇଲେ ଆଜ୍ଞା, ଘର କିଛି ମରାମତି କରିନାହାନ୍ତି। ଆମ ତ ଘର ସ୍କୁଲ ଲାଗି କରି ଘରଟା ଅଛି, ସିଏ ବାତ୍ୟା ବର୍ଷ ହେଇଥିଲା ଆଜ୍ଞା, ତଥାପି ଚାଳ ଖଣ୍ଡ ମଧ୍ୟ ଖସିନେ ସ୍କୁଲରେ। ନୂଆ ସ୍କୁଲଟା କିପରି ଆଜ୍ଞା ଖସିଗଲା? ନୂଆ BJP ସରକାର ଟିକେ ଦୃଷ୍ଟି ଦିଅନ୍ତୁ ଆଜ୍ଞା। 25 ବର୍ଷ BJD ସରକାରରେ ଦୁର୍ନୀତି ପରେ ଦୁର୍ନୀତି ପଦାକୁ ଆସିଛି। ତୁରନ୍ତ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ନୂତନ BJP ସରକାରଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ଏ ହେଉଛି 5G ବିଦ୍ୟାର ବାସ୍ତବ ଚିତ୍ର। BJD ସରକାର ସମୟରେ ନିର୍ମାଣ ହୋଇଥିବା ଏହି 5G ବିଦ୍ୟାଳୟ ସାମାନ୍ୟ ପବନରେ ଭାଙ୍ଗି ଏବେ ଚୁର୍ମାର ହୋଇଯାଇଛି। କେବଳ ସେତିକି ନୁହେଁ, ବିଦ୍ୟାଳୟରେ ମାତ୍ର 2 ଜଣ ଶିକ୍ଷକର ଚାଲିଛି ଶିକ୍ଷାଦାନ। ତେବେ ଏହି ବିଦ୍ୟାଳୟର କେବେ ଶିକ୍ଷକ ପଦବୀ ପୂରଣ ହେବ, କେବେ ନୂତନ ଗୃହ ନିର୍ମାଣ ହେବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚିନାବାଳିପସି ସ୍କୁଲ ପରିସରରୁ ଅଭିମନ୍ୟୁ ରାଉତ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।